ତାତୁଛି ପଶ୍ଚିମ ଓଡ଼ିଶା। 6 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶାରେ ବଢ଼ୁଛି ତାତି। କିଛିଦିନ ପାଗ କୋହଲା ରହିବା ପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଦ୍ଧିତ ତାପମାତ୍ରାର ଅଧିକ ପ୍ରଭାବ ଦେଖାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 11ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଏହି 11ଟି ସହର ମଧ୍ୟରେ ପଶ୍ଚିମ ଓଡ଼ିଶାରେ 6ଟି ସହର ରହିଛି। 42 ଡିଗ୍ରୀ ସହ ସୋନପୁର ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏହା ବ୍ୟତୀତ ବୌଦ୍ଧର ସର୍ବୋଚ୍ଚ ତାପମାତ୍ରା 41.5, ସମ୍ବଲପୁରର 41.2, ଟିଟିଲାଗଡ଼ର 40.2, ଭବାନୀପାଟଣାର 40.5 ଏବଂ ସୁନ୍ଦରଗଡ଼ର 41 ଡିଗ୍ରୀ ସେଲସିୟସ୍ ଲେଖାଏଁ ରେକର୍ଡ ହୋଇଛି। ଏହା ବ୍ୟତୀତ ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 39.4 ଡିଗ୍ରୀ ରହିଥିବା ବେଳେ ହୀରାକୁଦର 39.3 ଓ ବଲାଙ୍ଗୀରର 39.2 ଡିଗ୍ରୀ ରହିଛି। ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଦିନ ହେଉ କି ରାତି ରହିବା ଅସହ୍ୟ ହୋଇପଡ଼ୁଛି। କରୋନା ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ପ୍ରାୟତଃ ଲୋକ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ତେବେ ମଧ୍ୟାହ୍ନ 12ଟା ପରେ ଗୁଳୁଗୁଳି ଯୋଗୁଁ ଘରେ ରହିବା ବି ମୁସ୍କିଲ ହୋଇପଡ଼ୁଛି।